ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ, କିନ୍ତୁ କେତେକ ପରିସ୍ଥିତିରେ ଏ ବ୍ରତ ନ କରିବା ଉଚିତ। ଏକରେ ହେଲା, କୌଣସି ଅଶୌଚ ଅବସ୍ଥାରେ ଏ ବ୍ରତ କରାଯିବା କଥା ନୁହେଁ। ପରିବାରର ବା କୁଟୁମ୍ବର ଯଦି କାହାର ପିଲାପିଲି ହେଇଥାଏ ବା କେହି ମୃତ୍ୟୁବରଣ କରିଥାନ୍ତି, ସେମାନେ ସୁଦଶା ବ୍ରତ ନ କରିବା ଉଚିତ। ଦ୍ୱିତୀୟ କଥାଟି ହେଉଛି, ମାସିକ ଧର୍ମ ଚାଲୁଥିଲେ ବା 4 ଦିନ ଅତିକ୍ରମ କରିନଥିଲେ ସୁଦଶା ବ୍ରତ କରନ୍ତୁ ନାହିଁ। ତୃତୀୟ କଥାଟି ହେଉଛି, ଗର୍ଭାବସ୍ଥାରେ ଏ ବ୍ରତ କରାଯାଇପାରିବ, ମାତ୍ର ଯଦି ଶରୀର ଅସୁସ୍ଥ ଥାଏ ବା କୌଣସି ପ୍ରକାର ଶାରୀରିକ ବିଲକ୍ଷଣ ଦେଖାଯାଉଥାଏ, ତେବେ ଏ ବ୍ରତ ନ କରିବା ଉଚିତ। ଚତୁର୍ଥ କଥାଟି ହେଲା, ଯଦି ଶରୀର ଅତିଶୟ ଅସୁସ୍ଥ ଥାଏ ବା ଡାକ୍ତରଖାନା ଯିବାକୁ ପଡ଼ିଥାଏ, ତେବେ ନ କରିବା ଭଲ। ମନ ମଧ୍ୟରେ ନିଜର ଭକ୍ତି ଓ ମାନସିକ ପୂଜା କଲେ ଚଳିବ। ପଞ୍ଚମ କଥାଟି ହେଉଛି, ଯଦି କୌଣସି କାରଣରୁ